ମା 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 ଆମ ଗୋଟେ ଗପ କହିଲ। ହଉ ପିଲେ, ମୁଁ ଗପ କହୁଛି, ତମେ ମାନେ ଶୁଣ। ଏଇଠି ବସି ପଡୁନ, ଗଛ ମୂଳେ ଭଲ ଛାଇ ଅଛି। ହଉ ମା ବସି ପଡୁଛୁ। ଅଡ଼ାପତି ଗାଁର ନାମ ଅଡ଼ାପତି କାହିଁକି ହେଲା, ଆସ ଜାଣିବା। ଅଡ଼ାପତି ଗାଁ ଅଡ଼ାପତି ହେଲା କଣ ପାଇଁ, ତାର ଗୋଟେ ଗପ ଅଛି। ହଁ, ସବୁ ଗାଁର ଗୋଟେ ଗୋଟେ ଗପ ହିଁ ଅଛି। ମୁଁ ଗପ କହୁଛି, ତମେ ଶୁଣ। ଗୋଟିଏ ପୁଅର ନାଁ ଥିଲା ଅଡ଼ାପତି। ସିଏ ପିଲାବେଳେ ଭାରି ଦୁଷ୍ଟ ଥିଲା, ଆଉ ଭାରି ମୋଟା ବି ଥିଲା। ତା ମା ତାକୁ ଭାରି ଭଲ ପାଉଥିଲା, ଆଉ ତା ମା ତାକୁ ବହୁତ ବହୁତ ଖାଇବାକୁ ଦେଉଥିଲା। ଅଡ଼ାପତି ଦିନେ ଜଙ୍ଗଲକୁ ଯାଇଥିଲା, ଜଙ୍ଗଲରୁ କାଠ ଆଣିବାକୁ। ଆଉ ସେ ଦେଖିଲା ହାତୀ ତାକୁ ଡାକୁଥିଲା। ଅଡ଼ାପତି ସେ ବୁଝିପାରିଲାନି, ଆଉ ସେହିଠାରୁ ଦୌଡ଼ି ପଳେଇ ଆସିଲା। ଆଉ ତା ମାଆକୁ ପଚାରିଲା, ମା, ମୁଁ ଜଙ୍ଗଲକୁ ଯାଇଥିଲି, ଆଉ ହାତୀ ମୋତେ ଡାକିଲା। ମା ବି ଆଶ୍ଚର୍ଯ୍ୟ ହୋଇଗଲେ, କଣ ହାତୀ ତତେ ଡାକିଲା? ଅଡ଼ାପତି କହିଲା, ଆ ଅଡ଼ାପତି ଆ, ଏମିତି ଡାକିଲା ମୋତେ ହାତୀ। ଅଡ଼ାପତିର ମା କହିଲେ, ଓ ଏମିତି ଏମିତି ଡାକିଲା ହାତୀ ନା। ଅଡ଼ାପତିର ମା କହିଲେ, ଆଉ ତୁ ଯା ଅଡ଼ାପତି, ଯା ହାତୀ ସାଙ୍ଗରେ କଥା ହେବୁ। ଅଡ଼ାପତି ଡରିଗଲା, ଆଉ ସେ କହିଲା, ମା, ହାତୀ ଯଦି ମୋତେ ଗୋଡ଼େଇବ? ଅଡ଼ାପତିର ମା କହିଲେ, ସେ ଯଦି ତତେ ଗୋଡ଼େଇଲା, ତୁ ମା ମା ଡାକିବୁ, ଆଉ ଆମେ ସବୁ ଯିବୁ। ଅଡ଼ାପତି ଜଙ୍ଗଲକୁ ଗଲା। ସେ ଡାକିଲା, ହାତୀ, ତୁମେ କୋଉଠି ଅଛ ହାତୀ? ସଙ୍ଗେ ସଙ୍ଗେ ହାତୀ ଆସିଲା, କହିଲା, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି। ଅଡ଼ାପତି ହାତୀ ପାଖକୁ ଗଲା, ଆଉ ହାତୀକି ପଚାରିଲା, ହାତୀ, ମୋତେ କଣ ପାଇଁ ଡାକୁଥିଲ? ହାତୀ କହିଲା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଉଦ୍ଧାର କର। ଅଡ଼ାପତି କହିଲା, ହାତୀ, ତୁମେ ମୋ ସହ କେମିତି କଥା ହେଉଛ? ହାତୀ କହିଲା, ଆରେ ବୋକା, ମୁଁ ସାଧାରଣ ହାତୀ ନୁହେଁ, ମୁଁ ଜଣେ ଠାକୁରାଣୀ। ଅଡ଼ାପତି ଆଶ୍ଚର୍ଯ୍ୟ ହୋଇଗଲା, ଆଉ ପଚାରିଲା, ତୁମେ ଯଦି ଠାକୁରାଣୀ, ତୁମେ ହାତୀ ବେଶରେ କଣ ପାଇଁ ଅଛ? ମୋତେ ନାରାୟଣ ଅଭିଶାପ ଦେଇଥିଲେ। ମୁଁ କହିଲି, ନାରାୟଣ, ମୋତେ କ୍ଷମା କର, ଏହି ଅଭିଶାପରୁ କେମିତି ମୁକୁଳିବି, ତମେ ମୋତେ ଉଦ୍ଧାର କର। ସେ କହିଥିଲେ, ମର୍ତ୍ତ୍ୟପୁରରେ ତୁ ହାତୀ ବେଶରେ ବୁଲିବୁ, ଆଉ ଯଦି କେହି ଦଇବି ପୁଅ, ତତେ ହିଁ ବଞ୍ଚେଇ ପାରିବ। ଅଡ଼ାପତି କହିଲା, ମୁଁ କଣ ସେହି ଦଇବି ପୁଅ? ହାତୀ ଜବାବ ଦେଲା, ହଁ, ତୁ ସେଇ ପୁଅ ଅଡ଼ାପତି, ବୁଝିଲୁ। ଅଡ଼ାପତି କହିଲା, ମୁଁ କଣ କରିପାରିବି? ହାତୀ କହିଲା, ତୁ ଯିବୁ ସାହାଡ଼ା ଗଛ ମୂଳେ, ଜପ କରିବୁ, ଜୟ ମା ସାହାଡ଼ା ସୁନ୍ଦରୀ। ତାପରେ ମୁଁ ହାତୀ ଦେହରୁ ଛାଡ଼ି ସେ ସାହାଡ଼ା ଗଛରେ ବିରାଜମାନ କରିବି। ଅଡ଼ାପତି କିଛି ନ ଭାବି ସେ ସାହାଡ଼ା ଗଛ ମୂଳେ ଜପ କଲା, ଆଉ ସେ ବହୁ ବର୍ଷ ଧରି ଜପ କଲା ପରେ ମା ସାହାଡ଼ା ସୁନ୍ଦରୀ ଗଛରେ ବିରାଜମାନ କଲେ। ଆଉ ଅଡ଼ାପତିକୁ ମା ସାହାଡ଼ା ସୁନ୍ଦରୀ ଆଶୀର୍ବାଦ ଦେଲେ, ଏହି ଗାଁର ନାମ ଅଡ଼ାପତି ହେଉ। ଆଉ ମା ସାହାଡ଼ା ସୁନ୍ଦରୀ କହିଲେ, ଆଉ ଏ ଗାଁର ରକ୍ଷା ଦାୟିତ୍ୱ ମୋର। ମୁଁ ଏଠି ଗ୍ରାମ ଦେବତୀ ରୂପେ ପୂଜା ପାଇବି। ଅଡ଼ାପତି ଯାଇକି କହିଲା ସବୁ କଥା ଲୋକମାନଙ୍କୁ, ଆଉ ଲୋକମାନେ ଆସି ସାହାଡ଼ା ସୁନ୍ଦରୀକୁ ପୂଜା କଲେ। ଜାଣିପାରିଲ ପିଲାମାନେ, ସେହି ଦିନଠାରୁ ଅଡ଼ାପତି ଗାଁ ନାମରେ ପରିଚିତ ହେଲା। ହଁ ମା, ଗପଟି ବହୁତ ସୁନ୍ଦର ଲାଗିଲା। ଯାହା ହଉ ଆମେ ଜାଣିପାରିଲୁ ଅଡ଼ାପତି କାହିଁକି ଅଡ଼ାପତି ନାମରେ ନାମିତ ହେଲା। ମା, ସେହି ଦିନଠାରୁ ଏପର୍ଯ୍ୟନ୍ତ ସେଇ ଗାଁ ଅଡ଼ାପତି ନାମରେ ନାମିତ ଅଛି ନା ଆଉ କଣ ବଦଳିଗଲାଣି? ନା, ଏପର୍ଯ୍ୟନ୍ତ ଅଡ଼ାପତି ନାମରେ ନାମିତ ଅଛି, ଆଉ ମା ସାହାଡ଼ା ସୁନ୍ଦରୀ ସାହାଡ଼ା ଗଛରେ ବିରାଜମାନ କରିଛନ୍ତି। ଲୋକମାନେ ଏପର୍ଯ୍ୟନ୍ତ ପୂଜା କରିଛନ୍ତି ମା ସାହାଡ଼ା ସୁନ୍ଦରୀଙ୍କୁ। ଆଉ ସାହାଡ଼ା ଗଛ ଏପର୍ଯ୍ୟନ୍ତ ବି ଅଛି, ସେଇ ଗଛକୁ ଲୋକମାନେ ବି ଏପର୍ଯ୍ୟନ୍ତ ପୂଜା କରୁଛନ୍ତି। ଯାହା ଆମେ ଜାଣିନଥିଲୁ, ଜାଣିପାରିଲୁ, ବହୁତ ଖୁସି ଲାଗୁଛି। ସମସ୍ତେ ମିଶିକି କୁହ, ଜୟ ମା ସାହାଡ଼ା ସୁନ୍ଦରୀ କି ଜୟ। ଜୟ।